ନନା ପହଞ୍ଚିଗଲା ଆସି ପଞ୍ଚୁଲିଙ୍ଗେଶ୍ୱରରେ। ଇଏ ପାହାଡ଼ ଯେଉଁ ପଞ୍ଚୁଲିଙ୍ଗେଶ୍ୱର ପାହାଡ଼, ଇଏ ପାହାଡ଼ ନାଁ ହେଲା ଦେବଗିରି ପର୍ବତ। ଏତେବେଳେ ପେଟ ଭାଉଜରେ ବିରକ୍ତ ହେଉଥିବେ କାହିଁକି, ପେଟ ତ ଗୋଟେ ଧନୁଷ ହାଣ୍ଡି ଭଳିଆ ଖୋଲୁଛି। ପ୍ରସ୍ତୁତ ହେଇଗଲା ଆମ ଅନିତା ହାତର ତିଆରି ସଜନା ଫୁଲ ପୋସ୍ତ। Freedom Refined Oil Presents Petunonanko Peto Puja ଏଇ ଶନିବାର ସନ୍ଧ୍ୟା 6ଟାରେ କେବଳ ତରଙ୍ଗରେ।